ମୁଁ ପୁଅ କି ଝିଅ ସବୁ ଜଣେଇ ଦେବି। ଆଜି ଅଷ୍ଟମୀ ମୋ ମା ମତେ ନୂଆ ଡ୍ରେସ୍ ଆଣିଦେବ। ଆଉ ମୋର ମୁଁ ଘରର ବଡ ପୁଅ ନା, ଡ୍ରେସ୍ ମୋର ଆଣିବ ନା ତାର? ମୁଁ କଣ ବଡ ପୁଅ ଆଇ ମିନ୍ ବଡ ଝିଅ ନୁହଁ? ମା ଆମେ ତିନି ଜଣଙ୍କ ଭିତରୁ ବଡ କିଏ? ବଡ ଯିଏ ବି ହଉ ବାପା ସମସ୍ତଙ୍କୁ ଡ୍ରେସ୍ ଆଣିଦେବ। ହଁ ବାପା ତମର ଅମ୍ବାନୀ ଆଉ ନିଜ ପାଇଁ ଗୋଟେ ଚଢେଇ କିଣି ପାରୁନାହିଁ, ଛୁଆମାନଙ୍କ ପାଇଁ ମୁଁ ଡ୍ରେସ୍ କିଣିଦେବି। ବାପା ଡ୍ରେସ୍ କିଣିବ ନାହିଁ କହୁଛି। ମୁଁ କିଛି ଜାଣିନି ତମ ପାଖରେ ଟଙ୍କା ଥାଉ କି ନଥାଉ, ତମେ ଚୋଡ଼ି ପିନ୍ଧ କି ନ ପିନ୍ଧ, ମୋ ପଣୁଆ ଛୁଆ ମାନଙ୍କୁ ଡ୍ରେସ୍ ଆଣିବ ମାନେ ଆଣିବ। ଆଜି ଯାଇ ତ ତମେ ଜାଣିପାରିଲ ନାହିଁ ପଣୁଆ ଛୁଆ କିଏ ବୋଲି। ପ୍ରତିବର୍ଷ ତିନିଟା ଛୁଆକୁ ଡ୍ରେସ୍ ଦେଇ ଦେଇ ପୁରା ଭିକାରୀ ହେଇଗଲି। କଣ କହିଲ ତମେ ଭିକାରୀ ହେଇଗଲଣି? ମୋ ଛୁଆ ମାନଙ୍କୁ ଡ୍ରେସ୍ କିଣିବ ନା ନାହିଁ କୁହ? କିଣିଦେବି ଧନ କିଣିଦେବି, ଟିକେ ଥୟ ଧର। ରାଗ ଶାନ୍ତ ଧନ ରାଗ ଶାନ୍ତ। ମୁଁ କଣ ରାଗେ କି ତମକୁ ଏମିତି ମନେଇବା ପାଇଁ? ମୁଁ ଟିକେ ରାଗିବାର ଆକ୍ଟିଂ କରିଦିଏ ନା। ମୁଁ କହିଦେଇଛି ଦୋକାନ ବାଲାକୁ ସେ ଆମ ଘରକୁ ଆସିବ। ଆସିବ କଣ ଆଜ୍ଞା, ମୁଁ ଆସିଗଲି। ହଁ ଆଉ ଭଲ ଡ୍ରେସ୍ ନେଇକି ଆସିଛ ତ? ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋ ଏଇ ବ୍ୟାଗରେ ବିଭିନ୍ନ ପ୍ରକାର ଡ୍ରେସ୍ ନୂଆ ନୂଆ ଆପଣ ନିନ୍ଦି ପାରିବେ। ଆପଣ ଖାଲି କୁହନ୍ତୁ କାହା ପାଇଁ ଡ୍ରେସ୍ ଦରକାର। ଇଏ ହଉଛି ମୋ ସ୍ତ୍ରୀ। ଭାଉଜଙ୍କ ପାଇଁ ଦରକାର, ଆପଣଙ୍କ ପାଇଁ ଶାଢୀ ଚଢି। ସାର୍ ଇଏ ମୋ ସ୍ତ୍ରୀ, ସେ କହିବ କାହାର କଣ ଦରକାର। ସରି ସାର୍, ଟିକେ ମୁଁ ବହୁତ ଏକ୍ସାଇଟିଂ ହେଇଯାଇଥିଲି। କୁହନ୍ତୁ ଭାଉଜ କାହା ପାଇଁ ଡ୍ରେସ୍ ଦରକାର? ଡ୍ରେସ୍ ମୋ ଛୁଆ ମାନଙ୍କ ପାଇଁ ଦରକାର। ଇଏ ହଉଛି ରାଜୁ, ଇଏ ହଉଛି ବିଜୁ, ଆଉ ଇଏ ହେଉଛି ଏ ମା ମୋ ନାଁଟା ମୁଁ ନିଜେ କହିବି। ମୋ ନାଁଟା ରିଜୁ। ଏମାନଙ୍କ ମଧ୍ୟରୁ କଣ ପୁଅ କି ଝିଅ କିଏ? ଏମାନେ ସବୁ ମୋ ଜାଣା ଛୁଆ। ମୋ ସ୍ତ୍ରୀ ବି ଭୁଲି ଯାଇଛି ଏମାନଙ୍କ ମଧ୍ୟରୁ ବଡ କିଏ। ସାର୍ ଆପଣଙ୍କ ଦୁଇଟି ପୁଅ ପାଇଁ ଡ୍ରେସ୍ ହେଇଯିବ, ହେଲେ ଭାଇ ନାନା ମାନେ ଭଉଣୀଙ୍କ ପାଇଁ ଡ୍ରେସ୍ ମୋ ପାଖରେ ନାହିଁ। ଡୋଣ୍ଟ କଲ୍ ମି ସିଷ୍ଟର, କଲ୍ ମି ରିଜୁ। ମୁଁ ପୁଅ ହଉ କି ଝିଅ ହଉ ସବୁ ଜଣେଇ ଦେବି। ଖରା ହେଲେ କି ମୁଁ ଡ୍ରେସ୍ ବିଷୟରେ କହୁଥିଲି। ସାର୍ ଆପଣଙ୍କ ତିନୋଟି ଛୁଆର ଡ୍ରେସ୍ ମିଶିକି 5,850 ଟଙ୍କା ହଉଛି। ଡିସକାଉଣ୍ଟ ଲଗେଇକି ସାର୍ ଆପଣଙ୍କ ପଡିବ 5,000 ଟଙ୍କା। 5,000 ଟଙ୍କା? ଏତେ ପର୍ବପର୍ବାଣି କିଏ କଲା? 12 ମାସର 13 ପର୍ବ, ଟଙ୍କା ମୁଁ କୋଉଠୁ ଆଣିବି? ସାର୍ ଖରାପ ଭାବିବେନି, ଛୋଟ ମୁହଁରେ ବଡ କଥା। ଆମେ ଓଡିଆ ଭାରି ବଢିଆ। ଆମର ସାହିତ୍ୟ, ଆମର ସଂସ୍କୃତି, ଆମ ପର୍ବ ପରମ୍ପରା, ଆମର କଳା ସଂସ୍କୃତି ସମସ୍ତଙ୍କୁ ଆମେ ନେଇକି ଗର୍ବ କରିବା କଥା। କିନ୍ତୁ ଆମେ ଏଇ କଳି ଯୁଗରେ କେହି ଗର୍ବ କରୁନାହାନ୍ତି ଆଜ୍ଞା। ଟଙ୍କା ପଇସାରେ କଣ ଅଛି ଆଜ୍ଞା? ଆଜି ଆପଣଙ୍କ ପାଖରେ, କାଲି ଆଉ କାହା ପାଖରେ। 12 ମାସର 13 ପର୍ବ, ଇଏ ଖାଲି ଡାଇଲଗ ନୁହେଁ ଆଜ୍ଞା। ଆମ ଖୁସି ଉତ୍ସାହର ମହଲ। ମୋର ମନେ ପଡୁଛି ଆଜ୍ଞା, ମୁଁ ଯେବେ ଛୋଟ ଥିଲି ସେତେବେଳେ ମୁଁ ଅନେଇ ବସିଥିଲି ମୋ ମାମୁଁ ଘରୁ କେତେବେଳୁ ଡ୍ରେସ୍ ଆଣିଦେବେ। ଯେତେବେଳେ ଆଣି ଦଉଥିଲେ ସେତେବେଳେ କି ଖୁସି। ଆଉ ଆଜିକାଲି ଲୋକମାନେ ଆମ ପରମ୍ପରା ମାଟିରେ ମିଶେଇ ଦେଇ ସାରିଲେ। ଭାଇ ତମେ ଆଜି ଆମ ଓଡିଶାବାସୀଙ୍କ ଆଖି ଖୋଲିଦେଲ। ମୋର ତ କେହି ନିଜ ଭାଇ ନାହିଁ, ତମେ ଆଜି ଏଠୁ ମୋ ନିଜ ଭାଇ। ମୁଁ ପିଠା ପଣା କରୁଛି, ତମେ ଖାଇକି ଯିବ। ମାମୁଁ ଭଣଜା ଭେଣେଇ ଭାଇ 5,000 ଟଙ୍କା ବିଲ୍ ଟା କ୍ୟାସ୍ ରେ ଦେବେ ନା ଫୋନ ପେ ରେ? ଯେହେତୁ ତୁମର ସ୍ତ୍ରୀର ଭାଇ ମୋର ବି ଶଳା, ଆଉ ଯେହେତୁ ମୋ ଛୁଆ ମାନଙ୍କର ମାମୁଁ ହେଇଗଲଣି, ଆଉ ପଇସା କଣ ନବ? ଏସବୁ ମାମୁଁ ଘର ଉପହାର।
मो वीडियो देखिबारु आपनको बहुत बहुत थैंक यू। सब्सक्राइब कर लाइक कर भाई बहुत कष्ट करूची रे भाई टिके लाइक कर जदी भी किछि जदी हसितिबे टिके हेले भी हसितिबे जदी लाइक कर मु ट्राई करबी आहुरी कमेडी करिया पे प्लीज लाइक सब्सक्राइब शेयर करो शेयर न करले मते केमती जानिबे नुआ नुआ मु एबे यूट्यूबर होउची भाई प्लीज सब्सक्राइब सब्सक्राइब सब्सक्राइब